ନମସ୍କାର, ଜୟ ଜଗନ୍ନାଥ। ପୁରୀ ବୁଲିବାର ପାର୍ଟ 2କୁ ଆପଣମାନଙ୍କୁ ସ୍ୱାଗତ। ପାର୍ଟ 1ରେ ଆପଣମାନେ ଦେଖିଥିଲେ ଲୋକନାଥ ମନ୍ଦିର। ପାର୍ଟ 2ରେ ଦେଖନ୍ତୁ ମାତା ମଠ। ଏହାକୁ ଗୌରବିହାରୀ ଆଶ୍ରମ ବି କୁହାଯାଏ। ଏହି ଆଶ୍ରମ ଭିତରକୁ ଫୋନ୍ ତ ଆଲାଉ ଅଛି, କିନ୍ତୁ ଜୋତା ଆଲାଉ ନଥାଏ। ସେଥିପାଇଁ ଆମେ ଜୋତାକୁ ଜୋତା ଷ୍ଟାଣ୍ଡରେ ରଖିକି ଭିତରକୁ ଏଣ୍ଟ୍ରି କରିଥିଲୁ। ଭିତରକୁ ଏଣ୍ଟ୍ରି ପରେ ଫାଷ୍ଟ ଆମକୁ ଟିକେଟ୍ କାଟିବାକୁ ପଡ଼ିଥିଲା। ତ ଜଣକେ 10 ଟଙ୍କା ଲେଖାଏଁ ଦେଇ ଟିକେଟ୍ କାଟିଥିଲୁ, ତାପରେ ଭିତରକୁ ଏଣ୍ଟ୍ରି କରିଥିଲୁ। ଦେଖନ୍ତୁ ଭିତରର ପରିବେଶ କେତେ ସୁନ୍ଦର, ବହୁତ ଶାନ୍ତ। ଏଠାରେ ସମସ୍ତ ପ୍ରତିମୂର୍ତ୍ତି ଦେଖିବାକୁ ପ୍ରାୟ ଜୀବନ୍ତ। ଏଠାରେ ବହୁତ ସୁନ୍ଦର କାରୁକାର୍ଯ୍ୟ ହୋଇଛି। ଏହାର କାରୁକାର୍ଯ୍ୟ ଏତେ ସ୍ୱଚ୍ଛ, ଏତେ ନିର୍ମଳ, ଏତେ ସୁନ୍ଦର, ଆପଣଙ୍କ ମନକୁ ବହୁତ ଶାନ୍ତି ମିଳିବ। ମୁଁ ଯେତେ ବି ଏହି ଜାଗା ବିଷୟରେ ଆପଣମାନଙ୍କୁ କହିଲେ ବି ବହୁତ କମ୍ ହେଇଯିବ। ଯେପର୍ଯ୍ୟନ୍ତ ଆପଣ ନିଜ ଆଖିରେ ନ ଦେଖିଛନ୍ତି, ତ ଆପଣ ବିଶ୍ୱାସ ବି କରିପାରିବେନି ଏ ଜାଗା ସତରେ ଏତେ ସୁନ୍ଦର। ଆପଣମାନଙ୍କ ମଧ୍ୟରୁ ଯଦି କେବେ କେହି ପୁରୀ ଆସିଛନ୍ତି, ତ ପ୍ଲିଜ୍ ଏଇ ଜାଗା କେବେ ସ୍କିପ୍ କରିବେନି, ନିହାତି ଏଠିକି ଆସିବେ। ଆପଣଙ୍କୁ ସିନା 10 ଟଙ୍କା ଦେଇ ଟିକେଟ୍ କାଟିବାକୁ ପଡ଼ିବ, କିନ୍ତୁ ଥରେ ଏଠିକି ଆସିଲା ପରେ ଆପଣ ବୁଝିପାରିବେ 10 ଟଙ୍କା ଦେଇ ଟିକେଟ୍ କାଟିବାର ମୂଲ୍ୟ କେତେ। ଆପଣମାନେ ଥରେ ଏହି ଆଶ୍ରମ ଭିତରେ ଏଣ୍ଟ୍ରି କରିବା ପରେ ଆପଣ ବୁଝିପାରିବେ। ଆପଣଙ୍କର ଯେତେ ଟେନସନ୍, ଷ୍ଟ୍ରେସ୍ ଯାହା ବି ଥିବ, ମୁହୂର୍ତ୍ତକ ମାତ୍ରରେ କୁଆଡ଼େ ବି ଉଭେଇଯିବ। ଆପଣ ବହୁତ ରିଲାକ୍ସ ବି ଫିଲ୍ କରିବେ। ତାପରେ ଆମେ ଏହି ଆଶ୍ରମ ଭିତରେ ଗୋଟେ ପରେ ଗୋଟେ ଜାଗା ବୁଲିଥିଲୁ। ଏଥିରେ ଚୈତନ୍ୟ ବାବାଙ୍କର ବହୁତ ସାରା ପ୍ରତିମୂର୍ତ୍ତି ଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଚୈତନ୍ୟ ବାବାଙ୍କର ଚାରିପଟକୁ ବୁଲେଇକି ଭିଡ଼ିଓ ଦେଖାଉଛି, ଦେଖନ୍ତୁ। ତାପରେ ଆମେ ସେଠୁ ଆସିଲୁ ହରିଣ ପାଖକୁ। ଦେଖନ୍ତୁ, ହରିଣ ଜୀବନ୍ତ ଲାଗୁଛି ନା ଆପଣଙ୍କୁ? କିନ୍ତୁ ଏଇଟା ଜୀବନ୍ତ ନୁହେଁ। ଏଠି ବହୁତ ସାରା ଅଛି, ହରିଣ, ହାତୀ, ବାଘ, ବହୁତ ସାରା ପ୍ରତିମୂର୍ତ୍ତି ଅଛି। ଆପଣ ଦେଖିଲେ ହିଁ ବିଶ୍ୱାସ କରିବେ, ଏ ପ୍ଲେସ୍ଟା ଏତେ ଶାନ୍ତ, ଏତେ ସୁନ୍ଦର, ସତରେ ଆପଣ ମନକୁ ଶାନ୍ତି ଆସିଯିବ। ଏଇଟା ହେଉଛି, ଦେଖନ୍ତୁ, ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି। ତାପରେ ଆମେ ଆସିଲୁ ଶିବଲିଙ୍ଗ ପାଖକୁ। ଶିବଲିଙ୍ଗ ଏଠାରେ ଅଛନ୍ତି ବୁଦ୍ଧଦେବ। ଦେଖନ୍ତୁ, ଏ ପୁଷ୍କରିଣୀକୁ ନଜର ପକାନ୍ତୁ। ଯେତେବେଳେ ଅସୁର ଆଉ ଦେବତାମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହେଇଥିଲା, ତାର ଦୃଶ୍ୟ। ତାପରେ ଚୈତନ୍ୟ ବାବା ଯେତେବେଳେ କୀର୍ତ୍ତନ କରିବାକୁ ଆସିଥିଲେ, ଦେଖନ୍ତୁ ବୋଇତରେ କେମିତି କୀର୍ତ୍ତନ କରିବାକୁ ଯାଇଛନ୍ତି। ତାପରେ ଦେଖନ୍ତୁ ବଜରଙ୍ଗବାଲି, ବହୁତ ବଡ଼ ପ୍ରତିମୂର୍ତ୍ତି ଅଛି ବଜରଙ୍ଗବାଲିଙ୍କର। ତାପରେ ଏମିତି ବୁଲି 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 ଆମେ ଏମିତି ଆଗକୁ ଆଗକୁ ଚାଲିଲୁ। ଏଠାରେ ବହୁତ ସାରା ପ୍ରତିମୂର୍ତ୍ତି ଅଛି, ବହୁତ ଶିକ୍ଷଣୀୟ ଜିନିଷ ବି ଅଛି। ଦେଖନ୍ତୁ ମୟୂର, ସୁନ୍ଦର ଲାଗୁଛି ନା? ତାପରେ ଆମେ ଆଗକୁ ଆଗକୁ ପୁଣି ଚାଲିଲୁ। ଏଠି ଖାଇବା ପିଇବାର ବି ବ୍ୟବସ୍ଥା ଥିଲା, ତ ଆମେ ଏଠି ପଇସା ଦେଇକି ଖାଇଲୁ। ତାପରେ ପୁଣି ବୁଲିଲୁ। ଦେଖନ୍ତୁ ନୃସିଂହ ବାବା, ନୃସିଂହ ବାବାଙ୍କର ପ୍ରତିମୂର୍ତ୍ତି ଅଛି। ଏପଟେ ଦେଖନ୍ତୁ, ଏଠି ହିଁ ଖାଇବାର ବ୍ୟବସ୍ଥା ହୁଏ। ଟ୍ୟାପ୍ର ସୁବିଧା ବି ଅଛି। ବସିବା ପାଇଁ ବି ଭଲ ପ୍ଲେସ୍ ଅଛି, ଚେୟାର ବି ଅଛି, ଆପଣ ବସିପାରିବେ। ବହୁତ ବଢ଼ିଆ ପ୍ଲେସ୍। ଆପଣ ଥରେ ନିଜ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିବେ। ଭାବୁଥିବେ ମୁଁ ଆପଣଙ୍କୁ ମିଛ କହୁଛି। ନା, ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ ରିଏଲ୍ ଜିନିଷଟା କ'ଣ ଅଛି। ଏପଟେ ବି ଦେଖନ୍ତୁ। ଏ ପୁଷ୍କରିଣୀ ବି ଦେଖନ୍ତୁ। ଏ ପୁଷ୍କରିଣୀରେ ପଦ୍ମ ଫୁଲ ଫୁଟିଛି, ପଦ୍ମ ପୁଷ୍କରିଣୀ। ଏଠାରେ ବହୁତ ଗୁଡ଼ିଏ ଜାଗା ଅଛି। ମୋତେ ଲାଗୁଛି ମୁଁ ଆପଣମାନଙ୍କୁ ବହୁତ କମ୍ ହିଁ ଦେଖାଉଛି। ଯେତେବେଳେ ଆପଣ ନିଜ ଆଖିରେ ଦେଖିବେ ନା, ସେତେବେଳେ ବିଶ୍ୱାସ କରିବେ। ତାପରେ ଆମେ ଆଗକୁ ଆଗକୁ ଚାଲିଲୁ ଆଉ ବହୁତ ସାରା ଫଟୋ, ଭିଡ଼ିଓସ୍ ନେଲୁ, ରିଲ୍ସ ବି କଲୁ। ଦେଖନ୍ତୁ ଚୈତନ୍ୟ ବାବାଙ୍କ ପ୍ରତିମୂର୍ତ୍ତି। ଏଇଟା ହେଉଛନ୍ତି ମାତା ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି। ପଛପଟେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଅଛି। ଏ ପୁଷ୍କରିଣୀ ଦେଖନ୍ତୁ, ଏଠି ବି ଅନନ୍ତ ଶୟନରେ ବିଷ୍ଣୁ ଶୟନ କରିଛନ୍ତି। ମାତା ଲକ୍ଷ୍ମୀ ତାଙ୍କ ପାଦ ପୋଛୁଛନ୍ତି। ଏଇଟା ହେଉଛି ଜିରାଫ। ଜୀବନ୍ତ ଲାଗୁଛି ନା ଆପଣଙ୍କୁ? ସତ, ଆପଣ ଦେଖିଲେ ଜାଣି ହିଁ ପାରିବେନି ଏଇଟା ରିଏଲ୍ ନା ନାଇଁ ସିମେଣ୍ଟ ପଥର। ଏଇଟା ଦେଖନ୍ତୁ, ଏଇଟା କ'ଣ କହିଲେ? ଏଇଟା ହେଉଛି ସିମେଣ୍ଟ ତିଆରି। ଆପଣଙ୍କୁ ରିଏଲ୍ ଲାଗୁଛି ନା? ଏଠି ସବୁ ହିଁ ଆପଣଙ୍କୁ ରିଏଲ୍ ହିଁ ଲାଗିବ। ତାପରେ ଦେଖନ୍ତୁ ନୃସିଂହ ବାବା, ଚୈତନ୍ୟ ବାବାଙ୍କ ସଭାସ୍ଥଳୀ। ତାପରେ ଆମେ ଏମିତି ଗୋଟେ ଗୋଟେ ଦେଖି ଆଗକୁ ଆଗକୁ ଚାଲିଲୁ। ଏଠି ଦେଖନ୍ତୁ କେତେ ସୁନ୍ଦର ମନ୍ଥନ ସଜା ହେଇଛି। ତାପରେ ଏଠି ଦେଖନ୍ତୁ ମାତା ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି। ଦେଖନ୍ତୁ କେତେ ସୁନ୍ଦର ମନ୍ଥନ ମାତା ଠିଆ ହେଇଛନ୍ତି। ଚାରିପଟେ ବହୁତ ଗଛପତ୍ର, ଫୁଲ ବଗିଚା, ଗୋଟେ ସୁନ୍ଦର କିନ୍ତୁ ଲାଗୁଛି। ମନକୁ କିନ୍ତୁ ଶାନ୍ତି ମିଳେ ଏଠିକି ଆସିଲେ। ଦେଖନ୍ତୁ, ତାପରେ ଆମେ ଆଗକୁ ଆଗକୁ ଚାଲିଲୁ। ଏଠି ଦେଖନ୍ତୁ କୃଷ୍ଣଙ୍କର ଗୋଟେ ମୂର୍ତ୍ତି ଅଛି, ବଂଶୀ ଧରିକି ବଜାଉଛନ୍ତି। ତାପରେ ଏଠି ଦେଖନ୍ତୁ ବୁଦ୍ଧ ବାବାଙ୍କର ଗୋଟେ ବିରାଟ ବଡ଼ ପ୍ରତିମୂର୍ତ୍ତି ଅଛି। ଦେଖନ୍ତୁ ସୁନ୍ଦର ଲାଗୁଛି ନା? ଏଠି ଗୋଟେ କଥା କ'ଣ କହିଲେ, ତଳେ ପାଣି ଅଛି, ଚାରିପଟ ଫୁଲ ବଗିଚା ଅଛି, ଆଉ ଉପରେ ଚୈତନ୍ୟ ବାବା ବି ବସିଛନ୍ତି, ଦେଖିପାରୁଥିବେ। ତାପରେ ଆମେ ଏଠିକି ଆସିଲୁ। ଏତେ ଜାଗା ବୁଲିଲା ଭିତରେ ଏଇଠି ଗୋଟେ ହିଁ ଜିନିଷ ଆମେ ଦେଖିଲୁ କି ସେଇଟା ସତ ଜୀବନ୍ତ ଗାଈ। ତାପରେ ଦେଖନ୍ତୁ ଜଗନ୍ନାଥଙ୍କର 10ଟା ଅବତାର, ମଝିରେ ଅଛନ୍ତି ଗରୁଡ଼ ଦେବ। ଦେଖନ୍ତୁ। ତାପରେ ଦେଖନ୍ତୁ ଚୈତନ୍ୟ ବାବା କେମିତି ଶୋଇଛନ୍ତି, ବହୁତ ବଡ଼ ପ୍ରତିମୂର୍ତ୍ତି। ଦେଖନ୍ତୁ ଚୈତନ୍ୟ ବାବା ଶୋଇଛନ୍ତି। ତାପରେ ଆମେ ଆସିଲୁ, ଦେଖିଲୁ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।